ଏ ଭଗବାନ, ଏସବୁ କ'ଣ ହେଇଗଲା? ଆମେ ଏବେ ଘରକୁ କେମିତି ଯିବୁ? ହ୍ୟାଲୋ ସାଙ୍ଗମାନେ, ଆଜି ସକାଳ ଆରମ୍ଭ ହେଉଛି ଆମର ଚୁଡ଼ା ଉପମା ଠାରୁ। ଏବେ ମୁଁ ପିଆଜ, ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଭଲସେ ଭାଜିକିନା ପାଣି ଦେଇଦେଉଛି। ଆଉ ପାଣି ଦେଉ ଦେଉକା ପାଣି ପୁରା ଅଧିକ ହୋଇଗଲା। ସବୁବେଳେ ଏଇ ଭୁଲ। ଆଉ ଯେତେବେଳେ ଚୁଡ଼ା ଉପମା କରିବି ପାଣି ଅଧିକ ହୋଇଯିବ, ଯେତେବେଳେ ସୁଜି ଉପମା କରିବି ପାଣି ଅଧିକ ହୋଇଯିବ, କାଦୁଆ ହେଇଯିବ। ତ ଦେଖିବା କ'ଣ ହେଉଛି। ଆମେ ତ 2 ଜଣ ଖାଇବୁ, ଏତିକି ପାଣି ଦେଇଛି, ମୋତେ ଲାଗୁଛି ଅଧିକ ହୋଇଯିବ। ତ ଚୁଡ଼ା ପକାଇ ଦେଖିବା ହେଉଛି ନା ନାହିଁ ଠିକ୍ଠାକ୍। ଚୁଡ଼ା ପକାଇ ଦେଖିଲି, ଟିକେ ଟିକେ ଠିକ୍ଠାକ୍ ଲାଗୁଛି ତ। ଆଉ ଖାଇକି ଦେଖିବା କେମିତି ହେଇଛି। ମୋବାଇଲରେ ଟିକେ ହଳଦୀ କଲର୍ ଟିକେ କମିଯାଇଛି, ନହେଲେ ଠିକ୍ଠାକ୍ କଲର୍ ଦେଖାଯାଉଛି। ଆଉ ସାଥିରେ ଥିଲା ଟିକେ ପୁରୀ କାଲି ରାତିର, ଆଉ ଚାହା ବି ବଳିଥିଲା, ମୁଁ ଚାହା ପିଇଥିଲି, ତଥାପି ଆଉ ଟିକେ ପିଇବା ଚୁଡ଼ା ଉପମା ସହିତ ଚାହା। ଯାହା ହଉ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ହେଇଗଲା। ମା ପାଇଁ ମୋ ପାଇଁ ବାଢ଼ି ଦେଇଛି, ଏବେ ମୁଁ ନେଉଛି ମାଆକୁ ଟିକେ ଦେଇଦେବି ଖାଇବାକୁ। ମା ଆଗ ଖାଇଦେଉ, ତାପରେ ମୁଁ ଚା ଗରମ କରି ନେବି, ମୁଁ ବି ବସିକି ସେଇଠି ଖାଇବି। ମୋ ପୁଅର ମାଆର ଏଠି କ'ଣ ଖେଳ ଚାଲିଛି, ସିଏ ବି ରୋଷେଇ ଧନ୍ଦା ଚଲେଇଛନ୍ତି। ହଉ ଚାଲୁ ତାଙ୍କ ଖେଳ, ମୁଁ ଚାଲିଲି ଚାହାଟା ଟିକେ ଗରମ କରି ନେଇ ଆସିଲି। ସକାଳରେ ଆମର ଏମିତି ଖାଇବା ପିଇବା ସରିଗଲା। ମୋର ଏଇ ଛୋଟ ଗ୍ଲାସ୍ରେ ହିଁ ହେଇଯିବ, ଅଳ୍ପ ଚା ଅଛି, ଠିକ୍ଠାକ୍ ହେଇଯିବ। ଗୋପୀ ବୋଉ କେମିତି ଡେଲି ଚୁଡ଼ା ଉପମା କରି ଖାଏ ଆଉ ଖୁଆଏ, ତାକୁ ସେମାନେ ପୋହା କହୁଥିଲେ। ତ ମୁଁ ସେ ଟାଇମ୍ରେ ଜାଣି ବି ନଥିଲି ପୋହା କ'ଣ, ତାପରେ ଏବେକୁ ଜାଣୁଛି ପୋହାଟା ହେଉଛି ଚୁଡ଼ା ଉପମା। ତ କେଉଁମାନେ ଚୁଡ଼ା ଉପମା କରି ଖାଆନ୍ତି ସକାଳେ ସକାଳେ, ସେମାନେ ଗୋଟେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ସତ କଥା ହେଉଛି ମୁଁ ଏଯାଏ ଗାଧୁଆ ପାଧୁଆ ବି କରିନି, ଆଉ ଯେହେତୁ ମୁଁ କରିସାରିଲାଣି ଜଳଖିଆଟା ଗରମ ଗରମ ଖାଇଦେବାଟାକୁ ମୁଁ ଭାବିଲି, ସେଥିପାଇଁ ମୁଁ ଖାଇଦେଉଛି ଗରମ ଗରମ। ଦେଖନ୍ତୁ ପୁଅକୁ ମଝିରୁ ପୁରୀ କଣା କରିକିନା ମା ଖୋଇଦେଇଛି। ଆଉ ମୋ ଚୁଟି ତ ପୁରା ଅବାଗିଆ ଦେଖାଯାଉଛି, ମୁଣ୍ଡ ବି କୁଣ୍ଡେଇନି। ଆଉ ଖାଇ ପିଇ ସାରିଲା ପରେ ଯିବି ଗାଧୋଇବାକୁ। ଆଉ ପୋହାଟା ଭଲ ହେଇଥିଲା, ଆଉ ରାଗ ବି ଜୋରସେ ହେଇଥିଲା। ଆଉ ମୋ ତଣ୍ଟିକୁ ଜିଭରେ ଛେଲି ଦେଇ, ଯେଉଁ ପାତିଆରେ ଛେଲୁ ଛେଲୁକା ମୋ ତଣ୍ଟି ଘଣ୍ଟିକାକୁ ପୁରା ଛିଡ଼େଇ ଦେଇଥିଲି, ତ ପୁରା ଦରଜ ହେଇଯାଇଥିଲା, ମୁଁ ଖାଇ ବି ପାରୁନଥିଲି, ପୁରା ଜୋରସେ ପୋଡ଼ା ହେଉଥିଲା। ମୁଁ ଗାଧେଇ ପାଧେଇ ପଳେଇ ଆସିଲି, ଏବେ ମୁଁ ରେଡ଼ି ହେଉଛି। ଆଉ ରେଡ଼ି ହେବା ଟାଇମ୍ରେ ମୁଁ କ'ଣ ଲଗାଉଛି କିଛି ବି ସେମିତି ମୋର ନାହିଁ ମେକଅପ୍ ଜିନିଷ, ମେକଅପ୍ ଜିନିଷ ବହୁତ ହି କମ୍। ଆଉ ଲଗାଉଛି ମୁଁ ବୋରୋଲିନ୍ ଆଉ ପାଉଡ଼ର ଟିକେ ଲଗାଉଛି। ମୁଁ ମୋର କିଛି ବି ସୁଟ୍ କରେ ନା, ସେଥିପାଇଁ ମୁଁ କିଛି ବି ଲଗାଏନି ଆଡ଼ୁ ସିଆଡ଼ୁ, ମୁହଁ ଖାଲି କୁଣ୍ଡେଇ ହେବ, ସେଥିପାଇଁ ଖାଲି ବୋରୋଲିନ୍ ଲଗାଉଛି, ଆଉ କିଛି ବି ମୁଁ ଲଗାଉନି। ବୋରୋଲିନ୍ ଟିକେ, ଲିପ୍ ବାମ୍ ଟିକେ ଏମିତି ଲଗାଇବି। ପୁଅ କ'ଣ ଗୋଟେ ସୂତାରେ କରିଦେଇଛି ଆଇସ୍କ୍ରିମ୍, କହୁଛି ନେ ତୁ ଆଇସ୍କ୍ରିମ୍ ଖା, ଆଇସ୍କ୍ରିମ୍ ଖା। ମୁଁ ଟିକେ ତା ସହିତ ଟିକେ ମଜା କରିଦେଉଛି। ଏବେ ଶୀତ ପଡ଼ିବା କଥା, ଆଉ ଏତେ ଗରମ ପଡ଼ୁଛି ଯେ ଆଉ କୁହନି, ପ୍ରବଳ ଚୁଟି ଝଡ଼ୁଛି, ସେ କଥା ନ କହିବା ବି ଭଲ। ବହୁତ ଚୁଟି ଝଡ଼ୁଛି, ଆଉ କ'ଣ କରିବା, ଲାଗୁଛି ନଣ୍ଡା ହେଇଯିବା। ତା ବଦଳରେ ଭଲ ଚୁଟି ଫୁଟି ସବୁ କାଟିଦେବାକୁ ଇଚ୍ଛା ହେଉଛି, ରଖିବାକୁ ବି ବିଲକୁଲ ବି ଇଚ୍ଛା ହେଉନି। ଚାଲ ମୋଡ଼ି ମୋଡ଼ିକି ଥୋଇଦେଲି ତାକୁ ଉପରେ। ଆଉ ଆଜି ମୁଁ ତେଲ ଲଗାଇ ଦେଇଛି, କାରଣ କାଲି ବୁଧେଇ ଓଷା କରିବି, ମୁଣ୍ଡ ସଫା କରିବି, ସେଥିପାଇଁ ତେଲ ପୁଚ କରି ଲଗାଇ ଦେଇଥିଲି। ଯିବି ପୁଅକୁ ଟିକେ ଖୁଆପିଆ କରିବି ବୋଲି ଟିକେ ହ୍ୟାଣ୍ଡ ୱାଶ୍ କରିଦେଉଛି, ଯେହେତୁ ମୁଣ୍ଡ କୁଣ୍ଡଉଥିଲି, ହ୍ୟାଣ୍ଡ ୱାଶ୍ ନ କଲେ ଭଲ ଲାଗିବନି, ଛୁଆଟାକୁ ଯେହେତୁ ଖୁଆଇବି। କ'ଣ ମନ ହେଲା ସେଇ ଟାଇମ୍ରେ ଟାଟୁ ବନେଇବାକୁ, ବନେଇ ବନେଇ ଏଡ଼େ ବଡ଼ଟା ହେଇଗଲା। ଅଛି ତ ଅଛି, କ'ଣ କରିବି, ଏବେ ଆଉ କିଛି କରିହେବନି, ଏତେ ବଡ଼ ଟାଟୁଟା ହେଇଗଲା। ଏମିତି ତ ଆଜିକାଲି ସମସ୍ତେ କରୁଛନ୍ତି। ଯଦି ମୋ ଟାଟୁଟା ଭଲ ଲାଗୁଛି ମୁଁ ଟିକେ କମେଣ୍ଟ କରି କହିବେ, ଟିକେ ମୋତେ ଟିକେ ଭଲ ଲାଗିବ ଶୁଣିକି। ସ୍ତ୍ରୀ ଲୋକମାନଙ୍କ କଥା କ'ଣ କହିବି, କାମ ପଡ଼ିଥିଲେ ତ ଭଲ ଲାଗିବନି। ସେଠି ପୁଳାଏ ବାସନ ଗଦା ଥିଲା, ହାତ ଧୋଉ ଧୋଉକା ଦେଖିଲି ବାସନ ଗଦା ଅଛି, ନ ମାଜିକି ତ ଆସିହେବନି, ତ ମାଜି ମାଜି କରିଦେଉଛି। କରିକିନା ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଶାଗୁଆନ ଗଛ, ଠିକ୍ ଆମ ଛାତକୁ ପୁରା ଲାଗିଛି ଦେଖନ୍ତୁ। ଆଉ ଏଥିରେ ଦେଖନ୍ତୁ ଗୋଟେ ବି ପତ୍ର ବାକି ନାହିଁ, ଏତେ ସମ୍ଭାଳିବା ହେଉଥିଲେ ସବୁ ପତ୍ର ମାନେ ଖାଇ ଖାଇ ଜାଲି କରିଦେଇଛନ୍ତି। ଆଉ କେତେ ସମ୍ଭାଳ ଥିଲେ, ଯାହା ହଉ ତାଙ୍କ ଆତଙ୍କ ଟିକେ କମିଛି, ନହେଲେ ଏଠି ଲୁଗାପଟା ଶୁଖେଇବାକୁ ବି ଡର ଲାଗୁଥିଲା, ଘର ଦ୍ୱାର ଚାଲୁଥିଲେ। ଯାହା ହଉ ତାଙ୍କ ଆତଙ୍କ ଟିକେ କମିଗଲା, ମଣିଷକୁ ଟିକେ ଶାନ୍ତି। ମୋ ପୁଅଟା ଆଗରୁ ସବୁବେଳେ ଗାଧୋଇବାକୁ ପସନ୍ଦ କରୁଥିଲା, ଏବେ କିନ୍ତୁ କ'ଣ ପାଇଁ ଗାଧୋଇବାକୁ ଜମା ଭଲ ପାଉନି। ତାକୁ ସବୁଦିନ ନେଉଛି, ମୁଁ ଘୋଷାଡ଼ି ଘୋଷାଡ଼ିକି ନେଉଛି, ସେ ସବୁବେଳେ କାନ୍ଦୁଛି, ମୋ ମୁଡ଼ଟା ପୁରାପୁରି ଖରାପ କରିଦେଉଛି। ଆଉ ଏଇ କଳା ଲଗାଇଲା ବେଳେ ମୋ ମୁଣ୍ଡକୁ ଗୋଟେ ଭିଡ଼ିଓ ଆସିଲା, ମୁଁ ସେଇଟା କରିଛି। ମୋ ପ୍ରୋଫାଇଲ୍କି ଯାଇକି ଆପଣ ଦେଖିବେ, ମୋ ଚ୍ୟାନେଲ୍କୁ ଯାଇକି ଆପଣ ଦେଖିବେ, ବଢ଼ିଆ ଲାଗିବ ଭିଡ଼ିଓଟା। ଯେଉଁମାନେ ଦେଖିନାହାନ୍ତି ସେ ନିଶ୍ଚୟ ଦେଖିଦିଅନ୍ତୁ, ସର୍ଟସ୍ ଭିଡ଼ିଓଟେ। ଜମା ଦେଖଉନି ପାଉଡ଼ର ଲଗାଇବାକୁ, ଲାଷ୍ଟକୁ ମୁଁ ଲଗାଇଦେଲି। ଅଚାନକ ଶୁଣିବାକୁ ପାଇଲୁ ଆମ ମାଉସୀ ଆଉ ମଉସା ଆସୁଛନ୍ତି। ମାଉସୀ କହିଲେ ମୁଁ ଏ ରୋଷେଇ ଘରେ ବସିକି କଥା ହେବି ଟିକେ, ଆଉ ଆମ ସ୍ତ୍ରୀ ଲୋକମାନଙ୍କର ତ ଗପସପ ବହୁତ ପ୍ରିୟ। ସିଏ ଏଠି ବସିକିନା ଆମ ସହିତ କଥା ହେଉଥିଲେ, ସେ ଟିକେ ଜଳଖିଆ ଟିକେ ଖାଉଥିଲେ। ମଉସା ଘରେ ବସିଛନ୍ତି, ଆଉ ଆମ ପୁଅ ବି ଠିକ୍ ସମୟରେ ଶୋଇପଡ଼ିଥିଲା। ମୋ ଦିଦି ରୋଷେଇ କାମରେ ଲାଗିଥିଲା, ଆଉ ତା ରୋଷେଇଟା ବହୁତ ବଢ଼ିଆ ଲାଗେ। ଦିଦି କରିଥିଲା ଭାତ, ଡାଲି ଆଉ ଗୋଟା କଲରା ଭଜା ମୋ ମା କରିଥିଲା, ଆଉ କୋବି ତରକାରୀଟା ମୋ ଦିଦି କରିଛି, ଆଉ ପାମ୍ପଡ଼ ଛଣା ହେଇଛି। ମୁଁ ସତରେ କିଛି ବି କରିନି। ମୁଁ ବାବା ଘରକୁ ଆସିଛି, ବସି ଖାଇ ପିଇକିନା ଯିବି, ଆଉ କ'ଣ। ମୁଁ କିଛି ରୋଷେଇବାସ ବି କରିନି। ମଉସା ମାଉସୀଙ୍କୁ ଆଗ ଖାଇବାକୁ ବାଢ଼ିଲା ବେଳକୁ ମଉସା ମାଉସୀ କହିଲେ ଆମେ ସାଙ୍ଗ ହେଇକି ଖାଇବୁ। ତ ଆମେ ସମସ୍ତେ ସାଙ୍ଗ ହେଇକି ବସି ପଡ଼ିଲୁ ଖାଇବାକୁ, ଆଉ ଗପସପ କରିକି ଖାଇବାକୁ ଭଲ ଲାଗେ। ଆଉ ଗୋଟେ ମଜା କଥା, ଖାଇସାରିକି ଠିକ୍ ମଉସା ମାଉସୀ ବାହାରୁଥିଲେ ଯିବାକୁ, ପୁରା ତରତର ହେଉଥିଲେ ଯିବାକୁ, କିନ୍ତୁ ଗପ ତ ସ୍ତ୍ରୀ ଲୋକମାନଙ୍କର ଜମା ସରୁନି, ଆମର ଜମା ସରୁନି। ସେଇଠୁ ମା କହିଲେ ରୁହ, ଖାଇ ଚାହାଟା ପିଇକି ଯିବ, ଖାଇସାରିକି କ'ଣ ସାଙ୍ଗେ ସାଙ୍ଗେ ଯାଉଛ, ରୁହ ଚାହାଟା ପିଇ ଦେଇକିନା ଯିବ। ସେଇଠୁ ଗପ ତ ଜମା ସରୁନଥିଲା, ମୁଣ୍ଡିଆ ମରାମରି ବି ସବୁ ପ୍ରୋଗ୍ରାମ୍ ସରିଥିଲା ଯିବେ ବୋଲି। ସେଇଠୁ ମଉସା କହିଲେ ଦେ ଚାହା ବନା। ସେଇଠୁ ସାଙ୍ଗେ ସାଙ୍ଗେ ପୁଣି ଦିଦି ଚା ବନେଇକି ଆଣିଲା, ଆମେ ପିଇଲୁ। ଯେଉଁ ହସ ଲାଗିଲା, ସାଙ୍ଗେ ସାଙ୍ଗେ ଆମେ ଖାଇକି ଉଠିଛୁ 3ଟାରେ, ସେଇଠୁ 3:30 ବେଳକୁ ଚା ପାର୍ଟି ହେଉଛି। ଟି ପାର୍ଟି ସରିଲା ପରେ ମାଉସୀ ମଉସା ବି ବାହାରି ଗଲେ। ବହୁତ ମନ ଦୁଃଖ ହେଉଥିଲା, ଗପସପ ହେଉଥିଲା, ମଜା ଲାଗୁଥିଲା ନା, ସେଥିପାଇଁ ସେ ପଳେଇଲେ, ବହୁତ ମନ ଦୁଃଖ ହେଉଥିଲା। ସେଥିପାଇଁ ମୁଁ କହିଲି ମଝିରେ ମଝିରେ ଟିକେ ବୁଲିବାକୁ ଆସୁଥିବ ମା ପାଖକୁ, ମାଆକୁ ଟିକେ ଦେଖା କରିକି ଯାଉଥିବ। ମଉସା ମାଉସୀଙ୍କୁ ବିଦାୟ ଦେଲା ପରେ ମୋର ଚାଲିଲା ପୁଅର ଡ୍ୟୁଟି, ଆଉ ମୁଁ ତାକୁ ନେଇକି ତଳକୁ ଟିକେ ଯାଉଛି ଖେଳେଇବାକୁ। ପୁଅକୁ ନେଇକି ବାହାରକୁ ସିନା ଗଲି, କିନ୍ତୁ ସେ ଛୁଆ ଗୁଡ଼ାକୁ ଦେଖିକିନା ମୁଁ ଚମକି ପଇଲି। ଆରେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ସାଇକେଲ, ଆଉ ମୋ ପୁଅର ତ ସାଇକେଲ ନଥିଲା। ସେ ସାଇକେଲ ଦେଖିଲେ ବହୁତ କାନ୍ଦିବ, ତାର ସେ ଗାଡ଼ିଟାକୁ ପୁଣି ମୋତେ ନେବାକୁ ପଡ଼ିଲା। ପୁଣି ଆସିଲି, ତା ପାଇଁ ଗାଡ଼ିଟା ନେଇକି ଗଲି। ଏ ଗାଡ଼ିଟା ବି ମାଟିରେ ଠିକ୍ସେ ଗଡ଼ୁନାହିଁ, ତାକୁ ଠେଲି ଠେଲିକି ଗଡ଼ଉଛି। ହସ ବି ଲାଗୁଛି ଦେଖିଲା ବେଳକୁ। ଏଠି ବଡ଼ ବୋଉ ଜଣେ ହେବେ ଫୁଲ ତୋଳୁଛନ୍ତି। ଆଉ ଗାଁର ପରିବେଶ ସତରେ କେତେ ବଢ଼ିଆ ନା, ଫୁଲ ତୋଳା ସବୁ। କଟକରେ ତ କିଛି ଗଛ ବୁଛ ହେଇନଥିବ। ଆଉ ଗୋଟେ କଥା ଦେଖିକି ବି ମୁଁ ପୁରା ଚମକି ପଡ଼ିଲି। ଆଉ ଏଇଠି ହେଉଛି ଗେଟ୍ ତିଆରି ହେଉଛି ସ୍କୁଲର, ଏଇପଟେ ଦେଇକି ତ ଆମେ ଯିବା ଆସିବା କରୁ। ଗେଟ୍ ତିଆରି ହେଇଗଲେ ଆମେ କେମିତି ଯିବା ଆସିବା କରିବୁ, ସେଇଟା ଦେଖିକି ମୋତେ ବହୁତ ଚିନ୍ତା ଲାଗିଲା। ତ ସେଥିପାଇଁ କିଛି ବାଟ ବାହାର କରାହେବ, ଦେଖିବା କ'ଣ ହେଉଛି। ମୋ ପୁଅ ଗାଡ଼ି ଚଲେଇ ଚଲେଇକି ପଳେଇଲାଣି ମୋ କାକିମାଙ୍କ ଘରକୁ, ଏଇଠି ପାଖରେ। ଚାଲନ୍ତୁ ତାଙ୍କ ଘରକୁ ଟିକେ ବୁଲି ପଳେଇ ଆସିବା। ଆଉ ଏଠି ତାଙ୍କ ବୁଢ଼ୀ ଆଈ ଅଛନ୍ତି, ଆଉ ଆମ କାକିମା ବି ବଢ଼ିଆ ବଢ଼ିଆ ଗଛ ସବୁ ଲଗେଇଛନ୍ତି। ଏଠି ଜହ୍ନି ଗଛ ଅଛି, କଖାରୁ ଗଛ, ସବୁ ଗଛ ଲଗେଇଛନ୍ତି, ଦେଖିଲେ ମନ ପୁରି ଯାଉଛି। ଆଉ କଟକରେ ଏତେ ଗୁଡ଼ା ଦେଖିବାକୁ ମିଳେନି। ଆଉ ମୋ ପୁଅ ଭଙ୍ଗା ଅଟୋ ଦେଖି ଦୌଡ଼ିଗଲାଣି। ଖାଲି ତ ଗାଡ଼ି ମଟର ଫ୍ୟାନ୍ ତାର ଏଗୁଡ଼ା ସବୁ ପ୍ରିୟ, ତ ଭଙ୍ଗା ଅଟୋ ଦେଖି ପଳାଉଛି, କହୁଛି ଅଟୋରେ ବସିବ ବୋଲି। ସେ ଗାଡ଼ିରେ ତ ସିଟ୍ ବି ନାହିଁ, ନୂଆ ଅଟୋ ଟିକେ କ'ଣ କିଛି ସଜଡ଼ା ବି ହେଇନି। ଏଇଠୁ ଦେଖନ୍ତୁ ଆମ ଘର ଦେଖାଯାଉଛି। ଏଠି ଗୋଟେ ସୁନ୍ଦର କ୍ୟୁଟ୍ ବିଲେଇଟେ ଅଛି, ଆଉ ତାକୁ ମୋ ପୁଅ ବିଲକୁଲ ବି ଛାଡ଼ୁନି। ତାକୁ ତ ଲାଗୁଛି ଯେ ତାକୁ ପୁରା ହଇରାଣ କରିଦେବ, ତା ପଛରେ ଲାଗିଛି। ମୁଁ ଯାଇକି ଆସିଲା ଯାଏକୁ ତା ସାଥିରେ ଲାଗିଥିଲା। ଏଇ ମେସିନ୍ଟା କ'ଣ ଆପଣମାନେ କିଏ ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ, କେଉଁ କେଉଁମାନେ ଜାଣିଛନ୍ତି ଦେଖିବା। ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି ଏ ମେସିନ୍ଟା। ଏ ଭଗବାନ, ସେ ବିଲେଇଟାକୁ ଲାଗି ଲାଗିକି ତାକୁ ପୁରା ହଇରାଣ କରିସାରିଲାଣି। ଫାଇନାଲି ମୁଁ ତାକୁ ଘରକୁ ନେଇ ଆସିଲି। ଘରେ ନେଇ ଆସିଲା ପରେ ବହୁତ ରାତି ହେଇଯାଇଥିଲା। ଏଇଠି ତଳେ ବସି ସେ ଖେଳୁଥିଲା। କେତେ ଖେଳଣା ଦେଖନ୍ତୁ ପଡ଼ିଛି, ତାରି ମଝିରେ ସେ ଖେଳୁଥିଲା। ବାଣ ଗୋଟେ ଫୁଟିଲା, ଗଣେଶ ବିସର୍ଜନ ଟାଇମ୍ ନା, ବାଣ ଫୁଟୁଥିଲା, ଡରିକିନା ଘର ଭିତରକୁ ପଳେଇଛି। ସନ୍ଧ୍ୟାବେଳ ହେଇଗଲାଣି, ପୁଅ ପାଇଁ କ'ଣ ଖାଇବାକୁ କରିବି, କ'ଣ ଖାଇବାକୁ କରିବି ଭାବିକି ନା ଘରେ ଗୋଟେ ମ୍ୟାଗି ପ୍ୟାକେଟ୍ ଥୁଆ ଥିଲା, ଭାବିଲି ତା ପାଇଁ କରିଦେବି, ସେ ଟିକେ ଖାଇଦେଉ। ଆଉ ସବୁବେଳେ ସେ ଗୋଳା ଗୋଳି ଖାଉଛି। ଯାହାକୁ ମ୍ୟାଗି ରେସିପି ଜଣା ନାହିଁ ସେମାନେ ନିଶ୍ଚୟ ଦେଖି ନିଅନ୍ତୁ। ପ୍ରଥମେ ପାଣିକୁ ଫୁଟେଇ ଦେବେ, ଫୁଟେଇ ସାରିଲା ପରେ ସେଥିରେ ମସଲା ପକାଇଦେବେ। ମସଲାଟା ଫୁଟି ଫୁଟି ଆସିଲେ ସେଥିରେ ମ୍ୟାଗି ପକାଇଦେବେ। ମ୍ୟାଗି ପୁରା ସିଝିଗଲା ପରେ ହେଇଗଲା ମ୍ୟାଗି ରେଡ଼ି। ସରି ସରି, ମ୍ୟାଗି ସମସ୍ତଙ୍କୁ ବନେଇ ଆସେ, ମୁଁ ଏମିତି ମଝିରେ ଟିକେ ମଜାକ କରିଦେଉଥିଲି। ମଝିରେ ମଝିରେ ମୋତେ ମଜା କରିବାକୁ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ କେହି ମାଇଣ୍ଡ କରିବେନି। ମ୍ୟାଗି ବସି ସାରିକି ମୁଁ ଅପେକ୍ଷା କରିଛି ମ୍ୟାଗି କେତେବେଳେ ସରିବ। ସେଇ ଟାଇମ୍ରେ ମୋ ମା ବି ଚା ପାଇଁ ସଜଡ଼ା ସଜଡ଼ି କରୁଥିଲା। ଠିକ୍ ସମୟରେ ଶୁଭିଲା ଡିଜେ ସାଉଣ୍ଡ। ଡିଜେ ସାଉଣ୍ଡ ଶୁଣିଲା ମାନେ ମୋ ପୁଅ ତ ରଖେଇ ଥୋଇ ଦେବନି। ଆଉ ରୋଡ଼ ମଝିରେ ତ ଆମର ସ୍କୁଲ ରହିଯାଇଛି ଆଉ କିଛି ଘର ରହିଯାଇଛି, ଆଉ ଆମକୁ ତ ସେଗୁଡ଼ା ଦେଖାଯିବନି। ଆମେ ଦୂରରୁ ଯାହା ଲାଇଟ୍ ଟିକେ ଦେଖୁଥିଲୁ। ତାପରେ ଆସି ଦେଖିଲି ମୋ ମ୍ୟାଗି ବି ପୁରାପୁରି ରେଡ଼ି ହେଇଗଲାଣି। ତାପରେ ମୁଁ ମୋ ପୁଅ ପାଇଁକା ନେଇ ଆସିବି, ଥଣ୍ଡା କରି ତାକୁ ଖୋଇବି। ମୋ ପୁଅକୁ ଖୋଇଲା ଟାଇମ୍ରେ ମା ମୋର ଚା ବି କରିକି ନେଇ ଆସିଥିଲା, ତ ବସିକି ଟିକେ ଚା ପିଉଥିଲୁ। ଗୋଟେ ଫାଇଦା ହେଉଛି ଭିଡ଼ିଓ କରିବାର, ଆପଣମାନେ ଭବିଷ୍ୟତରେ ବି ସେ ଭିଡ଼ିଓ ଗୁଡ଼ା ଦେଖିପାରିବେ। ଆପଣମାନେ ପୂର୍ବରୁ କ'ଣ କରୁଥିଲେ, ଫ୍ୟାମିଲି ମେମ୍ବରଙ୍କ ସହିତ କେମିତି ମଜାମସ୍ତି କରୁଥିଲେ, ସବୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆଉ ସବୁ ଟାଇମ୍କୁ କ୍ୟାପଚର୍ କରି ରଖିପାରିବେ। ଏବେ ତ ରାତି ହେଇଗଲାଣି, ପୁଣି ରାତି ଖାଇବା ଆରମ୍ଭ। ରୁଟି ସହିତ କୋବି ତରକାରୀ ଥିଲା, ତା ସହିତ ଆମେ ଟିକେ ସନ୍ତୁଳା କରିଥିଲୁ ଗ୍ରୀନ୍ ପରିବା ପକାଇକି, ମସ୍ତ ସନ୍ତୁଳାଟେ ହେଇଥିଲା। ତାପରେ ଆମ ମାଉସୀ ମଉସା ଆସିଥିଲେ ନା, ମିଠା ନେଇକି ଆସିଥିଲେ, ତ ଖାଇବାଟା ତ ଆଜି ପୁଣି ବି ଜମିଗଲା। ଏମିତି ଖାଇଲା ବେଳେ ଟିକେ ଗୀତ ବୋଲି ଦେଉଛି ଆଉ ବଢ଼ିଆ ମଜା ଲାଗୁଥିଲା। ସନ୍ତୁଳାଟା ବଢ଼ିଆ ଟେଷ୍ଟି ହେଇଥିଲା ନା, ମନ ଖୁସି ହେଇଗଲା। ଆଜିର ଭିଡ଼ିଓ ଏତିକିରେ ରହିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଦିନସାରା କ'ଣ କଲି ଆପଣଙ୍କ ସହିତ ତ ସେୟାର କଲି। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଓ ମୋରି ଭଳିଆ ମିଠା ଖାଆନ୍ତୁ ଆଉ ସମସ୍ତଙ୍କୁ ମିଠା ଖୁଆଉଥାନ୍ତୁ। ରହିଲି, ଧନ୍ୟବାଦ।